ओडिशार अगणित छात्र छात्री मानू मु पुणि थरे स्वागत जनाउछि पीआर ट्यूटोरियल चैनल तुम मानक पाने मोर बहुत ही श्रद्धा सुमन तुम मानक मोर स्वागत तेबे तुम स्क्रीन रे आज ये फोटोचित्र देखि तुम्हें जापार आज आम क्यों विषय पढ़वा जमार भी व्यस्त हुए पाने हुए तो विषय तुम मान बहुत ही बोरिंग हो पाए किंतु मु कथा दूची निश्चित रूप में गोटे बहुत ही आकर्षण भाला शैली पढ़वा देखा बहुत किसी जाणी तेज पाने आज जो विषय आम नहींचे तुम्हें निश्चित रूप से जापार जार ना हूँ नरेन्द्र विवेकानंद ठीक अच्छे पाने नरेन्द्र विवेकानंद जहाँ रचयिता श्री शरत कुमार महांती जहाँ जन्म हुए 1938 मसीहा आ मृत्यु 2006 तेज विषय तो निश्चित रूप में लेखकों परिचय पढ़वा जाणी तेज पाने कितु भावुची जे विषय आरंभ करने पूर्व निहाती रूप से तुम मानू स्वामी विवेकानंद विषय किसी सम्यक धारणा देवाई जहाँ विषय आम पढ़वा जहाँ विषय आम जाणी निहाती रूप से विषय किंचित होना कहीं आम सूचना आम धारणा रखा कथा तेज पाने 12 जनवरी जहाँ को आम कहू नेशनल यूथ डे ठीक अच्छे तेज ये जड़े आध्यात्मिक धर्मगुरु तथा हिंदू तथा आमर सनातन धर्म को जी विश्व दरबार में परिचित करई से आउ कही भी नुहंती से महान पुरुष होती स्वामी विवेकानंद जहाँ जन्म हुए 1863 मसीह जनवरी 12 तारीखर पौष संक्रांतिर प्रत्युषर तेरे से पाने जनवरी 12 को आम मैंने नेशनल यूथ डे हिसाब से आम मैंने पालन करूँ आउ ऑब्जर्वेशन करूँ तेबे तुमको कही रखे पाने कलिकतार सिमलापल्ली गोटे जगह जोठारे से जन्मग्रहण करते पिता श्री विश्वनाथ दत्त और माता भुवनेश्वरी देवी जहाँ ओरसर से दिन जो शिशुटी जन्म नहीं हुए तो से दिन से ही मुहूर्त जड़े साधारण शिशु भाव में परिगणित हेले आज अनेक वर्ष पर आज आम मैंने से ही महत्वपूर्ण जो तर जो परिचय को आज मैं मन पक पारे मन मध्य स्थान देतेदिन पर जो महान पुरुष आम मान हृदय आज जीवित ही रही जहाँ प्रत्येक नीतिवाणी जहाँ प्रत्येक लक्ष्य जीवन रद्देश्य सबकि चाहू जानवापी निज जीवन ताकि ग्रहण करने से आ कई नुहति से हूँ से महान पुरुष स्वामी श्री विवेकानंद तेबे ए नरेन्द्र विवेकानंद जो यात्रा जो विषय लेखक यठार आमको कही से विषय आम निहाती रूप से किसी जाणी पढ़वा तेबे तुमको कही रखे पाने जे जो महान आत्मा जो महान पुरुष जी कि बहुत ही विज्ञ जी कि बहुत ही ज्ञानी जहाँ को जगत आज स्मरण रखी तेणु जहाँ आज आम एठार बहुत गुड़े वर्चुस जो गुड़े आम कहते गुड क्वालिटीज आम जापारे आम कल्पना करे से विषय केवल आम मैंने क्रेडिट दबा से हूँ स्वामी श्री विवेकानंद तेरे तुमको कही रख पाने जड़े चरित्रवान पिता और जड़े धर्मप्राणा तेजस्विनी महेशी महिला जेकि जड़े आदर्श हिंदू रमणी माता काशीर वीरेश्वर जी कि जड़े शिव मंदिर अच्छे से शिव को से उपासना करुथिले माता और स्वप्नदेश फल लाभ होता है पुत्र संतान तेबे तुम मानको कही रखुचु पाने जहाँ तुम्हें जाणी भी नथियो बोध हुए नाम थिला वीरेश्वर तांको ना डकाउथिला वीरेश्वर एवं अर्ण प्रासन्न बेले नाम दिगला नरेन्द्रनाथ जहाँ को से माने डाकना बिले मध्य डाकुथिले किंतु जेतेबेले से बड़ हेले धीरे धीरे जीवन चर्चा आग को अग्रसर हेले अमेरिका जीवा पूर्वर से निज नाम विविदिशानंद रखी थे तापर निजे ही पर नाम से विवेकानंद देते तेज पाने
ଏମିତି ଆମେ ଛୋଟ ବଡ଼ ବହୁତ ଗୁଡ଼ିଏ ଧାରଣା ଆମେ ତାଙ୍କ ବିଷୟରେ ଜାଣିବା, ଧାରଣା ରଖିବା, ଆମେମାନେ ପଢ଼ିବା। ତେବେ ପିଲାମାନେ ସମୟ ନଷ୍ଟ ନକରି ଆମେମାନେ ଆଗକୁ ବଢ଼ିବା। ଚାଲ ଦେଖିବା ଲେଖକଙ୍କର ପରିଚୟ ବିଷୟରେ ଆମେ କିଛି ସମ୍ୟକ ସୂଚନା ନେବା। ଶରତ କୁମାର ମହାନ୍ତି ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ସମ୍ବନ୍ଧରେ ପ୍ରବନ୍ଧ ରଚନା କରି ଓଡ଼ିଆ ପ୍ରବନ୍ଧକୁ ରୁଦ୍ଧିମନ୍ତ କରିଛନ୍ତି। କଟକ ଜିଲ୍ଲାର ଟାଙ୍ଗୀ ନିକଟବର୍ତ୍ତୀ ଜରିପଡ଼ା ଗ୍ରାମରେ ତାଙ୍କର ଜନ୍ମ। ଅଧ୍ୟାପନା ଥିଲା ତାଙ୍କର ବୃତ୍ତି, ପ୍ରବୃତ୍ତିରେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ତାଙ୍କର ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମ୍ରୁ କ୍ୱାଣ୍ଟମ୍, ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀର ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ସ୍ମରଣୀୟ। ସାହିତ୍ୟ, ସଂସ୍କୃତି, ଦର୍ଶନ ଓ ଜୀବନୀ ଆଧାରିତ ପୁସ୍ତକଗୁଡ଼ିକ ମଧ୍ୟରେ ତାଙ୍କ ରଚିତ ସକ୍ରେଟିସ୍ ଓ ପ୍ଲେଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନ ଗାଥା, ଜାମ୍ପଲ ସାର୍, ଛତ୍ରପତି ବିବେକାନନ୍ଦ, ଗାନ୍ଧି ମଣିଷ, ଗାନ୍ଧି ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁତେଣୁ କିଛି ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ପ୍ରଭୃତି ଉଲ୍ଲେଖଯୋଗ୍ୟ। ତେବେ ପିଲାମାନେ ଏଇଠି ତୁମେମାନେ ଜାଣିପାରୁଥାଅ ଯେ ଲେଖକଙ୍କର ସତରେ କିଭଳି ଭାବରେ ଲେଖନୀ ଚାଳନା ଯେ ଏତେ ମହାନ ଥିଲା, କେତେ ଗୁଡ଼ିଏ ତାଙ୍କର ରଚନା, କେତେ ଗୁଡ଼ିଏ ତାଙ୍କର ସୃଷ୍ଟି। ଆଉ ଆମେମାନେ ଭାଗ୍ୟବାନ ଯେ ଆଜି ଯେଉଁ ବିଷୟଟି ଆମେ ପଢ଼ିବା ତାହା ନରେନ୍ଦ୍ର ବିବେକାନନ୍ଦ ଏହି ପ୍ରବନ୍ଧଟି ଲେଖକଙ୍କର ଛତ୍ରପତି ବିବେକାନନ୍ଦ ପୁସ୍ତକର ଗୋଟିଏ ଅଂଶ ବିଶେଷ। ତେବେ ଏ ବିଜ୍ଞାନ, ଦର୍ଶନ, ସମାଜ, ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଆଦି ଦିଗରେ ପ୍ରବନ୍ଧ ରଚନା ପାଇଁ ଶରତ କୁମାର ମହାନ୍ତିଙ୍କର କଲମ ଅବିଶ୍ରାନ୍ତ। ଏଇ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଯେଉଁ ଉଦ୍ଧୃତାଂଶଟି ଆମେ ଆଜି ପଢ଼ିବା, ଏଥିରେ ଭାରତ ବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନୀର କିଛି ଉପାଦେୟ ଦିଗ ଅତ୍ୟନ୍ତ ହୃଦୟସ୍ପର୍ଶୀ ତଥା ସହଜ ବୋଧ୍ୟ, ମାନେ ଯାହା ତୁମେ ସହଜରେ ବୁଝିପାରିବ ସେଭଳି ଭାଷାରେ ସ୍ଥାନ କରିଛି। ଆଉ ସବୁଠାରୁ ବଡ଼ କଥା ହେଲା ପିଲାମାନେ, ଯଦି ତୁମମାନଙ୍କର ଏଇ ବିଦ୍ୟାଳୟର ଏଇ ଯେଉଁ କରିକୁଲମରେ ଯଦି ଏଭଳି ବିଷୟ ସ୍ଥାନ ପାଇଛି, ନିହାତି ରୂପରେ ଆମେମାନେ ଭାଗ୍ୟବାନ ପିଲାମାନେ ଯେ ଏଭଳି ମହାନ ପୁରୁଷମାନଙ୍କର, ସିଦ୍ଧହସ୍ତ ପୁରୁଷମାନଙ୍କର ବହୁତ ଗୁଡ଼ିଏ ଭଲ ଗୁଣକୁ ଆମେମାନେ ଜାଣିବା ଆଉ ତାକୁ ମନେ ରଖିବା, ହୃଦୟରେ ଆମେ ତାକୁ ନିହାତି ରୂପରେ ବିଦିତ କରି ରଖିବା ଏବଂ ନିଜର ଜୀବନରେ ତାକୁ ଆମେ ଗ୍ରହଣ କରିଲେ ନିହାତି ରୂପରେ ଆମେ ଭବିଷ୍ୟତରେ ଗୋଟିଏ ବଡ଼ ମଣିଷ ହୋଇପାରିବା। ତେବେ ପିଲାମାନେ ଆଉ ଥରେ କହି ରଖୁଛି ଯେ ଏଇ ଛତ୍ରପତି ବିବେକାନନ୍ଦ ପୁସ୍ତକର ଯେଉଁ ଅଂଶବିଶେଷ ନରେନ୍ଦ୍ର ବିବେକାନନ୍ଦ, ଏଥିରେ ବେଦାନ୍ତର ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ ବିବେକାନନ୍ଦଙ୍କର ଜୀବନୀ ବିଷୟରେ ଆମେ କିଛି ପଢ଼ିବା। ତେବେ ଚାଲ ଆଗକୁ ଦେଖିବା, ବିଷୟ ଆରମ୍ଭ କରିବା। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ୍ 22 ବର୍ଷର ସଂସାରର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ତାଙ୍କର ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ୍ ଏକୁଟିଆ ହୋଇଗଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହନ୍ତି। ତୁମମାନଙ୍କୁ କହି ରଖେ ପିଲାମାନେ, ନରେନ୍ ଯେତେବେଳେ 22 ବର୍ଷର ସାମାନ୍ୟ ଛୋଟ ଯୁବକଟି ସେ ଥାନ୍ତି, ସେତେବେଳୁ ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଇସାରିଥିଲେ। ମାନେ ରାମକୃଷ୍ଣ କିଏ ଜାଣ, ଯିଏ ହେଉଛନ୍ତି କଲିକତାର କାଳୀପୀଠର ଜଣେ ସାଧକ, ଯିଏକି ତାଙ୍କର ଗୁରୁ ବି ଅଟନ୍ତି ଏବଂ ଯିଏକି ତାଙ୍କର ମାର୍ଗଦର୍ଶକ ମଧ୍ୟ ଅଟନ୍ତି। ତେଣୁ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନ୍ଙ୍କୁ 22 ବର୍ଷ ହୋଇଥାଏ। ବର୍ଷକ ପୂର୍ବରୁ ତାଙ୍କର ନିଜ ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥାନ୍ତି। ପିଲାମାନେ ତାଙ୍କ ବାପା ହେଉଛନ୍ତି ଜଣେ କୋର୍ଟରେ ଆଟର୍ଣ୍ଣି ରୁହନ୍ତି।
ଯାହାଙ୍କ ପାଇଁ ସବୁବେଳେ ତାଙ୍କର ଘରେ ଚହଳଘୋଳ ଥାଏ। ଘର ସଂସାର ଖୁବ୍ ସ୍ୱଚ୍ଛଳ ଥିଲା, ବହୁତ ଭଲରେ ଚଳୁଥିଲେ। ଘରକୁ ସବୁବେଳେ କେହି ନା କେହି ତାଙ୍କର ସବୁ ମହକିଲମାନେ ଆସନ୍ତି, ଆଲୋଚନା ଚାଲେ। ତେବେ ଏଇଥିରୁ ଜଣାପଡ଼ୁଛି ପିଲାମାନେ ଯେ ନରେନ୍ ବା ବିବେକାନନ୍ଦ ଜଣେ ବହୁତ ହି ବଢ଼ିଆ ପରିବାରରୁ ସେ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଗୋଟିଏ ବହୁତ ହି ଭଲ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ଏଠାରେ ଯେଉଁ କୁହାଯାଇଛି ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା, ସଂସାରକୁ ଚଳାଇବା, ଉଭୟ ବିଷୟରେ ନରେନ୍ ଏକୁଟିଆ ହୋଇଯାଇଥିଲେ। ତା ମାନେ ଦୁଇ ପିତା ଅର୍ଥାତ୍ ଯେ ଜଣେ ହେଉଛନ୍ତି ଶ୍ରୀ ରାମକୃଷ୍ଣ ଯେ ତାଙ୍କର ଗୁରୁ ପିତା ଏବଂ ବିଶ୍ୱନାଥ ଦତ୍ତ ଯେ ତାଙ୍କର ଜନ୍ମକଲା ପିତା, ଉଭୟଙ୍କୁ ସେ ହରାଇ ବସିଥିଲେ। ଏବଂ ତାଙ୍କ ବାପାଙ୍କ ଯିବା ପରେ ତାଙ୍କର ଘରର ଅବସ୍ଥା ବହୁତ ହି ଖରାପ ହୋଇପଡ଼ିଥିଲା। ଏଭଳିକି ନଅ ଗୋଟି ଭାଇ ଭଉଣୀ ତାଙ୍କର ପିଲାମାନେ, ଏମିତି ବି ଦିନ ଆସିଛି ଯେଉଁ ଯେଉଁ ଯେବେ କି ସେ ତାଙ୍କର ଘରେ ଖାଇବି ନଥିଲେ ଏବଂ ମିଛ କୁହନ୍ତି ଯେ ତାଙ୍କୁ ଆଜି କୌଣସି ଜାଗାରେ ନିମନ୍ତ୍ରଣ କରାଯାଇଛି। କାରଣ ହୁଏତ ତାଙ୍କ ଖାଦ୍ୟଟି କମିଗଲେ ବୋଧହୁଏ ତାଙ୍କ ଘରେ ଅଲଗା ସଦସ୍ୟମାନେ ଅଲଗା ସଦସ୍ୟମାନେ ତାଙ୍କର ଆଉ ଭାଇ ଭଉଣୀମାନେ ହୁଏତ ଭଲରେ ଖାଇପାରିବେ। ତେଣୁ ଏଇଭଳି ଭାବରେ ତାଙ୍କର ଜୀବନ ବହୁତ ହି ସଂଘର୍ଷମୟ, ବହୁତ ହି କଷ୍ଟପୂର୍ଣ୍ଣ ଥିଲା। ଏକୁଟିଆ ହୋଇଥିଲେ କିନ୍ତୁ ସେ ଦୁର୍ବଳ ନୁହନ୍ତି। କାରଣ ଯଦିଓ ସେ ଛୋଟବେଳେ ଖୁବ୍ କ୍ରୋଧୀ ଆଉ ରାଗି ଥାଆନ୍ତି, ତମେ ଜାଣ ପିଲାମାନେ ତାଙ୍କ ମାଆ କ'ଣ କରନ୍ତି? ତାଙ୍କୁ ଓମ୍ ନମଃ ଶିବାୟ ଜାପ କରିବା ପାଇଁ କୁହନ୍ତି ଆଉ ତାଙ୍କ ମୁଣ୍ଡ ଉପରେ ଥଣ୍ଡା ପାଣି ଢାଳି ଦିଅନ୍ତି। ଏବଂ ସତଉ ସତ ସେ କିଛି ସମୟ ପରେ ନରେନ୍ ପୁରା ଶାନ୍ତ ହୋଇପଡ଼ନ୍ତି। ତେଣୁ ଏଇ ଦୃଢ଼ ମନା ବୀରପୁରୁଷ ନରେନ୍କୁ ଶ୍ରୀ ରାମକୃଷ୍ଣ ତାଙ୍କର ଜୀବନର କର୍ମ ଆଉ ଲକ୍ଷ୍ୟ ଭଲ ଭାବେ ଦେଖାଇ ଦେଇଥିଲେ। ତାଙ୍କର ଯେତେବେଳେ ପରିବର୍ତ୍ତନ ଆସିଲା, ପିଲାମାନେ ମୁଁ ତୁମକୁ କହୁଛି, ତାଙ୍କର ଏଇ ଘର ଯେତେବେଳେ ଗୋଟେ ଗରିବ ଅବସ୍ଥା ଦେଇ ଗତି କରୁଥିଲା, ଗୋଟେ ଦରିଦ୍ର ଅବସ୍ଥା ଦେଇ ଗତି କରୁଥିଲା, ସେତିକିବେଳେ ଯେତେବେଳେ ସେ BA ପାସ୍ କରିସାରିଥିଲେ, ତାପରେ ମଧ୍ୟ ତାଙ୍କୁ କୌଣସି ରୋଜଗାରର ମାଧ୍ୟମ ଜଣାପଡ଼ିନଥିଲା। କିଛି ତାଙ୍କୁ ପଇସା ରୋଜଗାରର ଉତ୍ସ ତାଙ୍କ ପାଖରେ ନଥିଲା। ତେଣୁକରି ସେ ଭଗବାନଙ୍କର ଅସ୍ତିତ୍ୱ ଉପରେ ସେ କ'ଣ କରିଥିଲେ? ସନ୍ଦେହ କରିଥିଲେ। ଏବଂ ଠିକ୍ ସେହି ସମୟରେ ହିଁ ସେ ଆସିଥିଲେ ସଂସ୍ପର୍ଶରେ ରାମକୃଷ୍ଣଙ୍କର, ଶ୍ରୀ ରାମକୃଷ୍ଣ ଯିଏକି ମା କାଳୀଙ୍କର ଜଣେ ମହାନ ସାଧକ ଅଟନ୍ତି। ଠିକ୍ ଅଛି ପିଲାମାନେ, ତେବେ କହିବା ବାହୁଲ୍ୟ, ନରେନ୍ଙ୍କୁ ସେ ସେହି ଭାବରେ ଗଢ଼ିଥିଲେ। ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ହୋଇଥିଲା ତାଙ୍କର ଏନ୍ତୁଡ଼ି ଶାଳ। ଜନ୍ମ ସିନା ସତରେ ଭୁବନେଶ୍ୱରୀ ଦେବୀଙ୍କ ଗର୍ଭରେ ସେ ନେଇଥିଲେ, କିନ୍ତୁ ତାଙ୍କର ଏନ୍ତୁଡ଼ି ଶାଳ ରୂପେ ଦକ୍ଷିଣେଶ୍ୱରକୁ କହିପାରୁଥିଲୁ ଆମେ। ଦେଖ ପିଲାମାନେ, ତୁମେ ସ୍କ୍ରିନ୍ରେ ଦେଖି ଜାଣିପାରୁଥିବ, ଏଇଟା ହେଉଛି କାଲିକତାର ଦକ୍ଷିଣେଶ୍ୱର, ଯେଉଁଠାରେ ପ୍ରସିଦ୍ଧ କାଳୀ ମାଆଙ୍କର ମନ୍ଦିର। ଏବଂ ସ୍ୱୟଂ ରାମକୃଷ୍ଣ ହୋଇଥିଲେ ଧାତ୍ରୀ, ଯିଏକି ସନ୍ତାନଙ୍କୁ ଲାଳନ ପାଳନ କରେ। ପ୍ରକୃତ ଜ୍ଞାନ, ପ୍ରକୃତ ଧ୍ୟାନ, ସବୁକିଛି ପ୍ରକୃତ ଜୀବନର ଲକ୍ଷ୍ୟ ରାମକୃଷ୍ଣ ପରମହଂସ ତାଙ୍କୁ ଜଣାଇଥିଲେ କେବଳ ଏଇ ଦକ୍ଷିଣେଶ୍ୱର ବା ତାଙ୍କ ସାଙ୍ଗରେ ଚିହ୍ନ ହୋଇସାରିବା ପରେ। ଜନ୍ମ ନେବା ପରେ ଜଗତ ବିବେକାନନ୍ଦକୁ ଚିହ୍ନିଛି, କିନ୍ତୁ ଗୋଟାଏ ବିବେକାନନ୍ଦଙ୍କର ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ ଓ ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ଧୃଷ୍ଟତା ମାତ୍ର। ହଁ ପିଲାମାନେ, ନିହାତି ରୂପରେ ଯେତିକି ତାଙ୍କ ବିଷୟରେ ଆମେ ଜାଣିକି ଆଲୋଚନା କରୁଛେ ତାହା ତ ହୁଏତ ଖୁବ୍ ଅଳ୍ପ ହୋଇପାରେ, କିନ୍ତୁ ପ୍ରକୃତରେ ତାଙ୍କର ସେ ଯେଉଁ ନରେନ୍ଦ୍ର ବିବେକାନନ୍ଦଙ୍କର ଯାତ୍ରା, ଯେଉଁ ଜନ୍ମ ପ୍ରକ୍ରିୟା, ତାହା ପ୍ରକୃତରେ ଜଟିଳ, ସୂକ୍ଷ୍ମ ଏବଂ ରହସ୍ୟମୟ। ଯିଏ ଛୋଟବେଳେ ଭିକାରୀ, ପଶୁ, ପକ୍ଷୀ ଏ ସମସ୍ତଙ୍କୁ ଏତେ ଭଲ ପାଉଥିଲେ ଯେ ଦରକାର ହେଲେ ମଧ୍ୟ କ'ଣ କରୁଥିଲେ, ସେ ନିଜର ପିନ୍ଧା ଲୁଗା ଖୋଲି ଦେଉଥିଲେ ଭିକାରୀକୁ ଦାନ କରିବା ପାଇଁ। ତେଣୁ ଏଭଳି ଜଣେ ମଣିଷ ଯିଏକି ବଡ଼ ହୋଇ ଏଡ଼େ ବଡ଼ ଜ୍ଞାନ, ଏଡ଼େ ବଡ଼ ବିଜ୍ଞାନର ଅଧିକାରୀ ସେ ହୋଇଥିବେ, ତେଣୁ ତାଙ୍କ ବିଷୟରେ ଆଲୋଚନା କରିବା ହୁଏତ ଆମ ପକ୍ଷରେ ଧୃଷ୍ଟତା ହୋଇପାରେ। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନ୍ଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଆଉ ସେହି କାଳ ମଧ୍ୟରେ ଦ୍ରୁତ ଭାବେ ଘଟିଯାଏ କ'ଣ ନା ଯାଇଥିବା ସୂକ୍ଷ୍ମ ଘଟଣା ପ୍ରବାହରୁ ନରେନ୍ଦ୍ର ବିବେକାନନ୍ଦ ପର୍ଯ୍ୟନ୍ତ ପଥଟିକୁ ଝାପ୍ସା ଭାବେ ଦେଖି ରାମକୃଷ୍ଣ ନରେନ୍ଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଇ ଦେଇଥିଲେ ତାର ସୂଚନା କେତେଗୋଟି ବିଶିଷ୍ଟ ଘଟଣାରୁ ଧରାପଡ଼େ। ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନ୍ଙ୍କର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ। ତମେ ଜାଣ ପିଲାମାନେ,
ଛୋଟବେଳେ ସେ ବହୁତ ହି ଧ୍ୟାନ କରନ୍ତି। ଯେତେବେଳେ ସେ ସାନ ଥାନ୍ତି ସେତେବେଳେ ତାଙ୍କୁ ଏଇଭଳି ଭାବରେ ସମାଧିରେ ବୁଡ଼ି ରହିବା ପାଇଁ ଖୁବ୍ ଭଲ ଲାଗେ। ଆଉ ସବୁଠୁ ମଜା କଥା ହେଲା, ଏମିତି ନିଜର ସଙ୍ଗୀମାନଙ୍କ ସାଙ୍ଗରେ ସେ ଥରେ ଗୋଟିଏ କଦଳୀ ବଣରେ କ'ଣ କରୁଥିଲେ, ତପସ୍ୟା କରୁଥିଲେ। ଧ୍ୟାନରେ ସେ ଯୋଗରେ ସେ ମଜି ଯାଇଥିଲେ ଏବଂ ସେହି ସମୟରେ ଗୋଟେ ଗୋଖର ସାପ ଆସିଥିଲା ଏବଂ ତାଙ୍କ ପାଖରେ ସେ ଆସି ରହିଥିଲା ବା ମାନେ ଉପସ୍ଥିତ ଥିଲା। ସମସ୍ତେ ସେ ସାପକୁ ଦେଖି ତାଙ୍କ ସାଙ୍ଗମାନେ ସେ ଜାଗା ଛାଡ଼ି ଚାଲିଯାଇଥିଲେ, କିନ୍ତୁ ନରେନ୍ ପୁରା ପୁରି ଭାବରେ ସମାଧିସ୍ଥ ଧ୍ୟାନରେ ପୁରା ଲୀନ ହୋଇଯାଇଥିଲେ। ତାପରେ ସେ ସାପଟି ଚାଲିଗଲା ପରେ ତାଙ୍କ ଘର ଲୋକ ତାଙ୍କୁ କୋଳେଇ କାଖେଇ ସେ ବାହାରକୁ ଆଣିଥିଲେ ଏବଂ ପଚାରିଥିଲେ, ତୁ ସାପ କ'ଣ ନା, ତମ ସାପକୁ ମୁଁ ଦେଖି ହିଁ ନାହିଁ। ନରେନ୍ ସାପକୁ ଦେଖି ବି ପାରିନଥିଲେ, କାରଣ ସେ ଏତେ ଧ୍ୟାନରେ ନିଜକୁ ମଜେଇ ଦେଇଥିଲେ ଯେ ସେ ଜାଣିବି ନାହାନ୍ତି ତାଙ୍କ ପାଖରେ ଗୋଟିଏ ବିଷାକ୍ତ ସାପ ମଧ୍ୟ ଆସି ରହିଥିଲା। ତେବେ ପିଲାମାନେ, ଏଇଥିରୁ ଆମେ ଜାଣିପାରୁଛୁ ଯେ ସତରେ ତାଙ୍କୁ ଧ୍ୟାନ କରିବା, ଯୋଗ କରିବା, ତପସ୍ୟା କରିବା, ଭଗବାନଙ୍କର ସ୍ମୃତିରେ ଲୀନ ହେବା ଯେ ସତରେ କେତେ ଭଲ ଲାଗେ ତାଙ୍କୁ। ସେଇଥିପାଇଁ କୁହାଯାଇଛି ଏଠାରେ ଯେ ନିର୍ବିକଳ୍ପ ସମାଧି, ନିର୍ବିକଳ୍ପ ଯାହାର ବିକଳ୍ପ ନାହିଁ, ଯାହାର ପରିବର୍ତ୍ତନ ରହିତ, ଯେ ପରିବର୍ତ୍ତନ ରହିତ, ଯାହାର କୌଣସି ପ୍ରକାରର ପରିବର୍ତ୍ତନ ହିଁ ନାହିଁ, ତେଣୁ ସେଭଳି ଗୋଟିଏ ସମାଧି, ସମାଧି ଯାହା ଅଷ୍ଟାଙ୍ଗ ଯୋଗର ଶେଷ ଅଙ୍ଗ ଅଟେ। ପିଲାମାନେ, ହୁଏତ ତୁମେମାନେ ଯୋଗାସନ କରୁଥିବା ପିଲାମାନେ, ସର୍ବଶେଷରେ ଆମେମାନେ ଶବାସନ କରିଥାଉ, ମାନେ ସଭଳି ଆସନ, ଯାହା ଯେଉଁ ନିଦ୍ରା, ଯେଉଁ ସ୍ୱପ୍ନ ଆମକୁ ଲାଗେ ଯେ ସତରେ ମୃତ୍ୟୁ ସହିତ ଆମକୁ ପରିଚିତ କରାଇଥାଏ। ତେଣୁ ସେହି ନିର୍ବିକଳ୍ପ ସମାଧିର ଏହି ଦିବ୍ୟ ଅନୁଭୂତିକୁ ପାଇବାକୁ ନରେନ୍ଦ୍ର ବ୍ୟାକୁଳତା ଠାକୁରଙ୍କୁ ଜଣାଥାଏ, ମାନେ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ଜଣାଥାଏ ଯେ ସତରେ ନରେନ୍ ବା ବିବେକାନନ୍ଦ ଏଇଭଳି ଭାବରେ ନିର୍ବିକଳ୍ପ ସମାଧିରେ ବୁଡ଼ି ରହିବା ପାଇଁ ବହୁତ ଭଲ ପାଆନ୍ତି, ସେଥିରେ ଆତ୍ମସନ୍ତୋଷ ସେ ଲାଭ କରନ୍ତି। ଏବଂ ନରେନ୍ ମଧ୍ୟ ଜାଣିଥାନ୍ତି ଯେ ବିନା ଗୁରୁ କୃପାରେ ଏହା ଲଭ୍ୟ ନୁହେଁ। ଶ୍ରୀରାମକୃଷ୍ଣଙ୍କର ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସୁଥାଏ। ଦିନେ ସନ୍ଧ୍ୟାବେଳେ ନରେନ୍ଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଉପସ୍ଥିତ ହେଲା। ତୁମେ ଜାଣ ପିଲାମାନେ, ତାଙ୍କର ଗୁରୁ ଶ୍ରୀ ରାମକୃଷ୍ଣ ଯିଏକି କର୍କଟ ରୋଗରେ ପୀଡ଼ିତ ଥିଲେ, ଯାହାଙ୍କର ଗଳାରେ କର୍କଟ ରୋଗ ହୋଇଯାଇଥିଲା, ଏବଂ ସବୁଠାରୁ ବହୁତ ଇଣ୍ଟରେଷ୍ଟିଂ କଥା ହେଉଛି ପିଲାମାନେ, ତାଙ୍କର ଗୁରୁ ଭାଇମାନେ ଯେଉଁମାନେ ତୁମ ଶିଷ୍ୟ, ସେମାନଙ୍କ ଥରେ ପରୀକ୍ଷା କରିବା ପାଇଁ ତାଙ୍କୁ ପଚାରିଥିଲେ ଯେ ଯେଉଁ ପିଙ୍କଦାନୀରେ ଠାକୁର ବା ରାମକୃଷ୍ଣ ପରମହଂସ ତାଙ୍କର ପ୍ରତ୍ୟେକ ଛେପ ଖଙ୍କାର ପ୍ରଭୁ ବାନ୍ତି ଯାହା ବି ସବୁ ସେ ସେଇଥିରେ ପକାଇଥାନ୍ତି, ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କର ଶିଷ୍ୟମାନେ ତାଙ୍କୁ କହିଦେଲେ ଯେ ତୁମେ କ'ଣ ଏହାକୁ ପାନ କରିପାରିବ। ଗୋଟିଏ ଝଟକାରେ ପିଲାମାନେ ସେ ତାଙ୍କର ଗୁରୁଙ୍କର ସେହି ତକ ସେ ପାନ କରିଦେଇଥିଲେ। ତେବେ ଦେଖ, ଏଇଥିରୁ ତୁମେମାନେ ଜାଣିପାର ପିଲାମାନେ ଯେ ଗୁରୁଙ୍କ ପ୍ରତି ତାଙ୍କର ସମ୍ମାନ, ତାଙ୍କ ଭଲ ପାଇବା, ତାଙ୍କର ଭକ୍ତି ସତରେ କେତେ ମହତ୍ତ୍ୱପୂର୍ଣ୍ଣ, ଯାହା ଆଜିର ସମାଜରେ ମିଳିବା ବହୁତ ହି କଷ୍ଟ। ତେଣୁ ସେ ରାମକୃଷ୍ଣ ଯିଏକି ଇହଧାମ ତ୍ୟାଗ କରିବାର ଦିନ ପାଖେଇ ଆସିଥାନ୍ତି, ସେତିକିବେଳେ ଦିନେ ସନ୍ଧ୍ୟାବେଳେ ନରେନ୍ଙ୍କର ବହୁ ଆକାଂକ୍ଷିତ ପରମ ଶୁଭ ମୁହୂର୍ତ୍ତଟି ଆସି ଉପସ୍ଥିତ ହେଲା। ଜ୍ଞାନ ଶୂନ୍ୟ ହୋଇ ନରେନ୍ ସମାଧିରେ ବୁଡ଼ିଗଲେ। ରାତି 9 ବେଳକୁ ସମାଧି ଭଙ୍ଗ ହେଲା। ନରେନ୍ଙ୍କର ଅନ୍ତର ଅପୂର୍ବ ଦିବ୍ୟାନନ୍ଦରେ ପରିପୂର୍ଣ୍ଣ ହୋଇଥାଏ, କାରଣ ସେ ସମାଧିରେ ଥିଲେ ନା। ଠାକୁର ତାଙ୍କ ପାଖକୁ ଆସି କହିଲେ, ତାହେଲେ ମା ତତେ ସବୁ ଦେଖାଇଦେଲେ, ତେବେ ବର୍ତ୍ତମାନ ଠାରୁ କିନ୍ତୁ ଏହିସବୁର ତାଲା ବନ୍ଦ ହେଲା ଓ ଚାବି ମୋ ପାଖରେ ରହିଲା। ଯେତେବେଳେ ସବୁ କାର୍ଯ୍ୟ ଶେଷ ହେବ ସେତେବେଳେ ଏହା ପୁଣି ଫେରିପାଇବୁ। ଏଭଳି କହିବାର ମାନେ ହେଲା ପିଲାମାନେ ଯେ ହୁଏତ ଗୁରୁ ତାଙ୍କ ପାଖରେ ଅଲଗା କିଛି ଜୀବନର ଲକ୍ଷ୍ୟ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ସେ ଦେଖିଥିବେ, ସେଥିପାଇଁ ହୁଏତ ଯେଉଁଥିରୁ ତାଙ୍କୁ ଆତ୍ମସନ୍ତୋଷ ଲାଭ ହେଉଥିଲା, ଯେମିତିକି ସେ ସମାଧିରେ ବୁଡ଼ି ରହୁଥିଲେ, ଧ୍ୟାନମଗ୍ନ ହେଉଥିଲେ, ସେସବୁ ପାଇଁକି ସେ କ'ଣ କରିଥିଲେ, ତାଙ୍କୁ କହିଥିଲେ ଯେ ମା ତା'ହେଲେ ସବୁ ଦେଖାଇଦେଲେ ଏବଂ ବର୍ତ୍ତମାନ ଠାରୁ ଏସବୁ ବନ୍ଦ ହେଲା। ତେବେ କ'ଣ ବନ୍ଦ ହେଲା, କେମିତି ବା କାହିଁକି, ତାହା ଆମେ ପର ପାରାଗ୍ରାଫରେ ପଢ଼ିବା। ତେବେ ଚାଲ ପିଲାମାନେ ଦେଖିବା, ପୁଣି ପଢ଼ିବା ଆମେ। ଶ୍ରୀରାମକୃଷ୍ଣ ଏପରି କହିବାର ପୃଷ୍ଠଭୂମି ରହିଛି। ଉଲ୍ଲେଖିତ ଘଟଣାର କିଛି ଦିନ ପୂର୍ବରୁ ସେ କ'ଣ ଚାହାନ୍ତି ବୋଲି ଠାକୁର ନରେନ୍ଙ୍କୁ ପଚାରିଥିଲେ। ଉତ୍ତରରେ ନରେନ୍ଦ୍ରନାଥ କହିଥିଲେ, ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ଏକାଧିକ୍ରମେ 5-6 ଧରି ସମାଧିରେ ଲୀନ ହୋଇ ରହିବି, ଆଉ ପରେ ଟିକିଏ ତଳକୁ ଆସି ଦେହ ରକ୍ଷା ପାଇଁ କିଛି ଖାଦ୍ୟ ଗ୍ରହଣ କରି ପୁଣି ସମାଧିରେ ବୁଡ଼ିଯିବି। ପିଲାମାନେ ଶୁକଦେବ, ତୁମେ ଜାଣ, ଦେଖ ଶୁକଦେବ
ଯେକୌଣସି ଫଟୋରେ ତୁମେମାନେ ପିଲାମାନେ ଦେଖିପାରିବ ଯେ ତାଙ୍କର ମୁହଁଟି ଶୁଆ ଭଳି ହୋଇଥିବ। ଶୁଆ ଯିଏକି ଶୁକ ମାନେ ଯିଏକି ସବୁ କଥାକୁ ମନେ ରଖେ ଘୋଷିପାରେ, ଏ ଶୁକଦେବ ହେଉଛନ୍ତି। ତୁମେ ଜାଣ ସେ କିଏ ପିଲାମାନେ? ଏ ଶୁକଦେବ ହେଉଛନ୍ତି ବେଦ ବ୍ୟାସଙ୍କର ପୁତ୍ର ଅଟନ୍ତି। ସେ ଯିଏ ପରାଶର ମୁନିଙ୍କର ପୁତ୍ର ବେଦ ବ୍ୟାସ ତାଙ୍କର ପୁତ୍ର ଅଟନ୍ତି ଶୁକଦେବ। ପିତା ଯାହା କୁହନ୍ତି ସେ ସବୁକିଛିକୁ ମନେ ରଖନ୍ତି। କୁହନ୍ତି ତ ମା ତାଙ୍କ ଗର୍ଭରେ ଥିଲାବେଳେ ସେ ସବୁକିଛିକୁ ସେ କ'ଣ କରୁଥିଲେ, ଶୁଣିପାରୁଥିଲେ। ଏବଂ ଭକ୍ତି ପରମ୍ପରାରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଯଦି ଆମେ କହିବା, ସେ ହେଉଛନ୍ତି ଶୁକଦେବଙ୍କର। ସେ ପିଲାମାନେ ତାଙ୍କ ବିଷୟରେ ମୁଁ ତୁମକୁ ନିଶ୍ଚିନ୍ତ ରୂପରେ କହିବି, ଟିକେ ତୁମେମାନେ ଶୁଣି ରଖ। ଶୁକଦେବ ଯିଏକି ତାଙ୍କ ବାପାଙ୍କ ଠାରୁ ବହୁତ କିଛି ଶୁଣିଥାନ୍ତି, କାହାଣୀ ରାମାୟଣ ମହାଭାରତ ରାମ ରାବଣର ଯୁଦ୍ଧ ଏବଂ କୌରବ ପାଣ୍ଡବମାନଙ୍କର ଯୁଦ୍ଧ ଭାଗବତ ଗୀତା ଏସବୁ ବିଷୟରେ ସେ ଜ୍ଞାନ ରଖିଥିଲେ। ଏବଂ ଏସବୁକୁ ଜାଣିବା ପରେ ଯେତେବେଳେ ସେ ଜାଣିଲେ ଯେ ସନ୍ତରଟା ସତରେ କେତେ ଗୋଳିଆ, ସେଥିରେ ଅନେକ ସମସ୍ତେ ନିଜ ନିଜର ସ୍ୱାର୍ଥ ସାଧନ ପାଇଁ କ'ଣ କରନ୍ତି, କଳହ କରନ୍ତି। ଏଇ ଯେଉଁ ଯୁଦ୍ଧ, ଏଇ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ଦୁନିଆରେ ଯେଉଁ ସ୍ୱାର୍ଥପରତା, ଏସବୁକୁ ସେ କ'ଣ କରିଥିଲେ, ତୁଚ୍ଛ କରିଥିଲେ। ସେଥିପାଇଁ ତାଙ୍କର ମନ ଛି କରିଦେଇଥିଲା ଏ ସଂସାରର ମୋହମାୟାକୁ। ଏବଂ ସେ କ'ଣ କରିଥିଲେ ନା ନିଜେ ସ୍ୱର୍ଗ ଆଡ଼କୁ ମୁହାଁଇଥିଲେ। ଏବଂ କୁହାଯାଇଛି ସଦାସର୍ବଦା ଆକାଶ ମାର୍ଗରେ ହିଁ ସେ ରୁହନ୍ତି। କିନ୍ତୁ ଗୋଟେ ଦିନ ନିଜ ପିତାଙ୍କ ଠାରୁ ପୁଣି ସେ କୃଷ୍ଣଙ୍କର କାହାଣୀ ଶୁଣିଥିଲେ, ଯିଏକି ଅବତାର ନେଇଥିଲେ ଏଇ ଧରାରେ, ଯିଏକି ଏଇ ରାକ୍ଷସଙ୍କୁ ଶେଷ କରିବା ପାଇଁ, ପାପକୁ ଶେଷ କରିବା ପାଇଁ, ଏବଂ ତାପରେ ସେ ମାଟିକି ଆସିଥିଲେ। ତେବେ ସେଇଥିପାଇଁ ପିଲାମାନେ ଏଠାରେ ଶୁକଦେବଙ୍କର ଉଦାହରଣ ଦେଇ ସେ କହିଛନ୍ତି ଯେ ମୋର ଇଚ୍ଛା ହୁଏ ଶୁକଦେବଙ୍କ ପରି ମୁଁ 5-6 ଦିନ ସମାଧିରେ ଲୀନ ହୋଇ ରହନ୍ତି, ଆଉ ପରେ ଟିକେ ତଳକୁ ଆସି ଦେହ ରଖିବା ପାଇଁ କିଛି ଖାଇ ନିଅନ୍ତି ଏବଂ ତାପରେ ପୁଣି ସମାଧିରେ ବୁଡ଼ିଯାଆନ୍ତି। ତେବେ ଏଇ କଥା ଶୁଣି ହୁଏତ ପ୍ରଥମ ଥର ପାଇଁ ନରେନ୍ଦ୍ରଙ୍କୁ ଧିକ୍କାର କରି ଶ୍ରୀ ରାମକୃଷ୍ଣ କହିଥିଲେ, ତତେ ଏ କଥା କହିବାକୁ ଲଜ୍ଜାବୋଧ ହେଉନାହିଁ, ଭାବିଥିଲି ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତାହା ନ ହୋଇ ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ପିଲାମାନେ ହଁ, ନରେନ୍ଦ୍ରଙ୍କୁ ଶାନ୍ତି ମିଳେ, ମୁକ୍ତି ମିଳେ ନିଜର ଏଇ ସମାଧିସ୍ଥ ଅବସ୍ଥାରେ, ଏଇ ଭଗବାନଙ୍କର ଧ୍ୟାନରେ। ତେବେ କିନ୍ତୁ ରାମକୃଷ୍ଣ ପରମହଂସ ତାଙ୍କୁ ଜତାଇଥିଲେ ଯେ ନା, ତାଙ୍କର ଜନ୍ମ ହୁଏତ କିଛି ଅଲଗା ଉଦ୍ଦେଶ୍ୟ ପାଇଁ, ଅଲଗା ଲକ୍ଷ୍ୟ ପାଇଁ ହୋଇଅଛି। ସେଥିପାଇଁ ତ ସେ କହିଥିଲେ ଯେ ତୁ ଗୋଟାଏ ପ୍ରକାଣ୍ଡ ବଟବୃକ୍ଷ ପରି ହେବୁ ଏବଂ ତୋ ଛାଇରେ ହଜାର ହଜାର ମଣିଷ ଆଶ୍ରୟ ପାଇବେ, କିନ୍ତୁ ତାହା ନକରି ତୁ କେବଳ ନିଜର ମୁକ୍ତି ଚାହୁଁଛୁ। ଠାକୁରଙ୍କର ଏହି କଠୋର କଥା ନରେନ୍ଦ୍ରଙ୍କ ଅନ୍ତରରେ ଚାଲିଥିବା ଗୋଟିଏ ବଡ଼ ଦ୍ୱନ୍ଦ୍ୱର ସମାଧାନ କରିଥିବ ବୋଧହୁଏ। ତେଣୁ ଗୋଟାଏ ପଟେ ଧ୍ୟାନ ଧାରଣା ଯୋଗ ସମାଧି ଇହଲୋକ ବିମୁଖ ସନ୍ନ୍ୟାସୀର ଆଦର୍ଶ, ଅନ୍ୟପଟେ ତେଜହୀନ ଉଦ୍ୟମହୀନ ପ୍ରାଣହୀନ ଉତ୍ଥାନ ଶକ୍ତି ରହିତ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ। ଦେଖ ପିଲାମାନେ, ଦୁଇଟା ଯାକ କ୍ଷେତ୍ର ଯେ କେତେ ଅଲଗା, ଗୋଟିଏ ପଟେ ଯୋଗ ଧ୍ୟାନ ଧାରଣା ଆଉ ଅନ୍ୟପଟେ ରହୁଛି କ'ଣ ନା ବିଶାଳ ବୁଭୁକ୍ଷୁ ଯାହା ମାନେ ଭୋଜନର ଅଭାବର ଯେଉଁ ଜନତା, ଯେଉଁ ଜନସମଷ୍ଟି ଯାହାଙ୍କର ଦୁଃଖ ଦୁର୍ଦ୍ଦଶାର ମୋଚନ କରିବା ହେଉଛି ସେବାବ୍ରତ ଆଚରଣ କରିବା ହିଁ ଦରକାର। ତେଣୁ ରାମକୃଷ୍ଣଙ୍କର ଅନ୍ତେ ଦୁଇପଟର ଆକର୍ଷଣରେ ବିବେକାନନ୍ଦ ହୁଏତ ସାମୟିକ ଭାବରେ ବିଚଳିତ ହୋଇପଡ଼ିଛନ୍ତି। ଠିକ୍ ଅଛି ପିଲାମାନେ, ତେବେ ଦେଖ ଆଗକୁ ଆମେ ପୁଣି ପଢ଼ିବା। କିନ୍ତୁ କେଉଁ ପଟରେ ରହି ସେ ଈଶ୍ୱରଙ୍କୁ ଉପଲବ୍ଧି କରିବେ ତାହା ଠାକୁରଙ୍କର ସେଦିନର ଧିକ୍କାର ଫଳରେ ସ୍ଥିର ହୋଇଯାଇଥିଲା। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା ନୁହେଁ କି ପିଲାମାନେ? ଏପରି ଚିନ୍ତାର ଅଭାବ ନାହିଁ, କିନ୍ତୁ ଯେଉଁ ନିଷ୍ଠାରେ ଚିନ୍ତାର ଅଭାବ ନାହିଁ, କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ ତାହା ଏହି ପ୍ରାଚୀନ ଭୂଖଣ୍ଡରେ ହୁଏତ ବିରଳ ଅଟେ। ତେବେ ପିଲାମାନେ ମୁଁ କହି ରଖୁଛି ଯେ ଈଶ୍ୱରଙ୍କୁ ଉପଲବ୍ଧି କରିବା ପାଇଁ ଯେଉଁ ସେ ଚାହିଁଥିଲେ ଯେ କିଭଳି ଭାବରେ ମୁଁ ଈଶ୍ୱରଙ୍କୁ ଉପଲବ୍ଧି କରିପାରିବି, କିଭଳି ଭାବରେ ମୁଁ ଠାକୁରଙ୍କୁ ପାଇପାରିବି, ସେ ବିଷୟରେ ତାଙ୍କର ଯେଉଁ ପରୀକ୍ଷା ନିରୀକ୍ଷା, ତେଣୁ ସେ ଜାଣିଲେ ଯେ ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ସବୁଠାରୁ କ'ଣ ନା ଈଶ୍ୱର ସେବା। କାରଣ ମନୁଷ୍ୟର ଏଇ ଦୁଃଖୀ, ଏଇ ଦୁର୍ଦ୍ଦଶାମୟ, ଏଇ ଦୁଃଖମୟ ସଂସାରରେ ବାସ କରୁଥିବା ଅନେକ ଦରିଦ୍ରମାନଙ୍କୁ ସେବା କରିବା ହେଉଛି ପ୍ରକୃତରେ ଈଶ୍ୱର ସେବା।
ତେଣୁ ଈଶ୍ୱରଙ୍କ ସେବା ଦ୍ୱାରା ଯେଉଁ ପୁଣ୍ୟ ଫଳ ମିଳେ, ହୁଏତ ଦୁଃଖୀ ତଥା ପୀଡ଼ିତ ଜନତାର ସେବା ଦ୍ୱାରା ସେହିଭଳିଆ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ଏବଂ ସେଥିରେ ହୁଏତ ଈଶ୍ୱର ନିଶ୍ଚିତ ରୂପରେ ସନ୍ତୁଷ୍ଟ ହୁଅନ୍ତି। ଭଗବାନଙ୍କୁ ପୂଜା, ଫୁଲ, ନୈବେଦ୍ୟ, ଭୋଗ ଏସବୁର କିଛିର ଆବଶ୍ୟକତା ନଥାଏ, କିନ୍ତୁ ଯଦି ଗରିବ ଲୋକଟିର ସେବା ଆମେ କରିବା ତେବେ ନିହାତି ରୂପରେ ଭଗବାନଙ୍କୁ ସେଇଥିରେ ସନ୍ତୋଷ ମିଳିଥାଏ। କିନ୍ତୁ ସବୁଠାରୁ ଦୁଃଖ କଥା ହେଲା ପିଲାମାନେ ଏଭଳି ଚିନ୍ତାର ଅଭାବ ନାହିଁ, କିନ୍ତୁ ଯେଉଁ ନିଷ୍ଠାର ସହିତ ବିବେକାନନ୍ଦ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ ତାହା ଏହି ପ୍ରାଚୀନ ଭୂଖଣ୍ଡରେ ବିରଳ। ଜନତା ଜନାର୍ଦ୍ଦନ ରାଜନୈତିକ ଛଳନର ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳଙ୍କ ଉପରେ କେତେ ମଇଳ ନ ଜମିଯାଇଛି। କାରଣ ପିଲାମାନେ କାହିଁକି ନା ବହୁତ ଲୋକ ଉପଦେଶ ଦିଅନ୍ତି ଯେ ଜନତା ଜନାର୍ଦ୍ଦନ ସେମାନଙ୍କର ସେବା କରିବା ଦରକାର, କିନ୍ତୁ ସେମାନଙ୍କର କାର୍ଯ୍ୟରେ ସେମାନଙ୍କର ନଥାଏ ନିଷ୍ଠା, ନଥାଏ ଆତ୍ମୀୟତା। ବରଂ ସେଇ ଜନତା ଜନାର୍ଦ୍ଦନ ରାଜନୈତିକ ଛଳନର ଶିକାର ହୋଇ ଦୁଃଖ ଦାରିଦ୍ର୍ୟ ଭିତରେ କାଳତିପାତ କରନ୍ତି। ଅନେକ ମହିଳା ଜମିଯାଇଛି ସେହି ଶବ୍ଦ ଯୁଗଳ ଉପରେ। ଜନତା ଯେ ଜନାର୍ଦ୍ଦନ, ନର ଯେ ନାରାୟଣ, ଏକଥା ସବୁ ମଣିଷ ଭୁଲିଯିବାର ପ୍ରାୟତଃ ଆମେ ଦୃଷ୍ଟାନ୍ତ ପାଇଛୁ। କିନ୍ତୁ ବିବେକାନନ୍ଦ ଯେଉଁ ନିଷ୍ଠାର ସହିତ ଜନତାକୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ, ଆଜି ମଧ୍ୟ ଏହି ପ୍ରାଚୀନ ଭୂଖଣ୍ଡରେ ମିଳିବା ତାହା ସତରେ କଷ୍ଟସାଧ୍ୟ, ବିରଳ। ସୁତରାଂ ଦର୍ଶନର ବାଣୀର ଏହି ଉଚ୍ଚାରଣରେ ମଙ୍ଗଳ ହୁଏ ନାହିଁ, ନିଷ୍ଠାର ସହିତ ସେହି ବାଣୀକୁ କାର୍ଯ୍ୟରେ ପରିଣତ କରିବା ହିଁ ଦରକାର ଏବଂ ସେଇଥିରେ ହିଁ ଭଗବାନ ସନ୍ତୋଷ ଲାଭ କରନ୍ତି ଆଉ ସଂସାରର ଅଶେଷ ମଙ୍ଗଳ ସାଧିତ ହୋଇଥାଏ। ସେଥିପାଇଁ ବିବେକାନନ୍ଦଙ୍କ ନାମ ସହିତ ଏହି ଶବ୍ଦକୁ ଯୋଡ଼ିବାକୁ କୁଣ୍ଠା ଆସିବା ସ୍ୱାଭାବିକ, କିନ୍ତୁ ଶବ୍ଦଙ୍କ ପାଖରେ କ୍ଷମା ମାଗି ସେମାନଙ୍କୁ ଯଥାସ୍ଥାନରେ ଥାପିବା ଉଚିତ ହେବ ନାହିଁ କି? ତେବେ ପିଲାମାନେ, ଇହଧର୍ମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ତାଙ୍କର ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। ତୁମେ ଦେଖିପାରୁଥିବ ପିଲାମାନେ, ଏ ହେଉଛି ସେହି ଫଟୋ ଯେଉଁଠାରେ ନରେନଙ୍କର ଅନେକ ଗୁରୁଭାଇ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ଏ ସମସ୍ତେ ହେଉଛନ୍ତି ରାମକୃଷ୍ଣଙ୍କର ଶିଷ୍ୟ, ଯିଏକି ବିବେକାନନ୍ଦଙ୍କ ସହିତ ଭଲ ଭାବରେ ପରିଚିତ। ତେବେ ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ଏହି ତରୁଣ ଶିଷ୍ୟମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ। ଜଗତର କଲ୍ୟାଣ ସାଧନ କରିବାକୁ ସେ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ। କିନ୍ତୁ ନିଃସ୍ୱ ଅନଭିଜ୍ଞ ଏହି ଯୁବକ କେଇ ଜଣଙ୍କ ପକ୍ଷରେ କ'ଣ କରିବା ସମ୍ଭବ ତାହା ଆମେ ଜାଣିବା, ଚାଲ ଦେଖିବା। କହିବା ବାହୁଲ୍ୟ ଯେ ଏମାନଙ୍କ ମଧ୍ୟରୁ କେହି ସନ୍ନ୍ୟାସୀ ଭାବେ ସମାଜରେ ପରିଚିତ ନଥିଲେ, ଏମାନେ ସମସ୍ତେ ରାମକୃଷ୍ଣଙ୍କର ଶିଷ୍ୟ ଥିଲେ, ତେଣୁ ସେମାନଙ୍କୁ ବୋଧହୁଏ କି ଚିହ୍ନି ନଥିଲେ। ମୁଁ ଠାକୁରଙ୍କ ଶିଷ୍ୟ କହି କର୍ତ୍ତୃତ୍ୱ ଜାରି କରିବା ତ ଦୂରର କଥା, ଠାକୁରଙ୍କ ନାମରେ ଭିକ ମୁଠାଏ ପାଇବାର ବାଟ ମଧ୍ୟ ଏମାନଙ୍କର ନଥିଲା। ତେବେ ଏଥିରୁ ଜଣାପଡ଼ୁଛି ପିଲାମାନେ ଯେ ଶ୍ରୀ ରାମକୃଷ୍ଣଙ୍କର ନିଧନ ପରେ ତାଙ୍କର ଏଇ ଶିଷ୍ୟମାନେ ବହୁତ ହଇରାଣ ହରକତ ହୋଇଥିଲେ ଏବଂ ହୁଏତ ଠାକୁରଙ୍କର ବଞ୍ଚିଥିଲା ବେଳେ ତାଙ୍କର ଯେଉଁ ପ୍ରକାରର ପ୍ରଭାବ ଥିଲା, ହୁଏତ ତାଙ୍କର ପରେ ତାଙ୍କ ଅନ୍ତେ ସେହି କର୍ତ୍ତୃତ୍ୱ ଜାରି କରିବା ସେମାନଙ୍କ ପକ୍ଷରେ ସମ୍ଭବ ନଥିଲା। ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ତାଙ୍କର ଗୋଟିଏ ପୁରୁଣା କୋଠା ଏହି ଯୁବକ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ। ଠାକୁରଙ୍କର ପବିତ୍ର ଦେହାବଶେଷ, ତାଙ୍କର ବ୍ୟବହୃତ ଜିନିଷପତ୍ର ଧରି ନରେନ ସଦଳେ ବେଳେ ବରାହନଗର ଆସିଥିଲେ। ପିଲାମାନେ, ବରାହନଗର ହେଉଛି କଲିକତାର ଗୋଟିଏ ଜାଗା ଏବଂ ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତ କୋଠିଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହେଲା। କିନ୍ତୁ ଏହି ନବୀନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ ତାହା ବର୍ଣ୍ଣନା ଅତୀତ। କହିବା ବାହୁଲ୍ୟ ଏମାନେ ପ୍ରାୟ ସମସ୍ତେ ଉଚ୍ଚ ଶିକ୍ଷିତ ସ୍ୱଚ୍ଛଳ ପରିବାରର ପିଲା। ଦୁଇ ଓଳି ଦୁଇ ମୁଠା ଖାଦ୍ୟ କିନ୍ତୁ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ତେବେ ଏଥିରୁ ଆମେ ଜାଣିପାରୁଛୁ ପିଲାମାନେ କେତେ ଯେ ଝଡ଼ ଝଞ୍ଜା ଦୁଃଖ ଦୁର୍ଦ୍ଦଶା ଦେଇ ଏମାନେ ଗତି କରୁଥିଲେ ତାଙ୍କର ଠାକୁରଙ୍କର ଅନ୍ତେ। ତେବେ ପିଲାମାନେ, ପରେ ଆମେ ଜାଣିବା ଦେଖିବା ଯେ ତାପରେ ପୁଣି କ'ଣ ହେଲା, କେଉଁ ପ୍ରକାରର କଷ୍ଟ ସେମାନେ ସବୁ ସହିଛନ୍ତି। ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଆଉ ଲୁଣ ଲଗାଇ ଏମାନେ ଭାତ ଖାଇଛନ୍ତି। ବାହାରକୁ ଯିବା ପାଇଁ ଖଣ୍ଡିଏ ଲୁଗା ପାଇନାହାନ୍ତି।
ଏଥିରେ ସନ୍ଦେହ ନାହିଁ ଯେ ଠାକୁରଙ୍କର ଆଦର୍ଶ ପ୍ରେମ ସେମାନଙ୍କୁ ଏକାଠି କରି ରଖିଥିଲା। ଦୁଃଖ କଷ୍ଟରେ ପଡ଼ି ସେମାନଙ୍କର ମନୋବଳ ଭାଙ୍ଗି ନଥିଲା, କିନ୍ତୁ ସେମାନେ କ'ଣ କରିବେ ତାର କିଛି ବାଟ ପାଉନଥିଲେ। ଏହିପରି ଭାବରେ କାଳ କାଟୁଥିଲା ବେଳେ ଗୋଟିଏ ଉଲ୍ଲେଖଯୋଗ୍ୟ ଘଟଣା ଘଟିଥିଲା। କ'ଣ ଦେଖିବା ଚାଲ ପିଲାମାନେ, ସ୍ୱାମୀ ପ୍ରେମାନନ୍ଦ ଯିଏକି ବାବୁରାମ ତାଙ୍କର ମାଆଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ଡିସେମ୍ବର ମାସ କିଛି ଦିନ ଆନନ୍ଦରେ କଟିଗଲା। ଶୀତ ରାତିରେ ଧୂନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରନ୍ତି। ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହୋଳ ହୋଇ ଯୀଶୁଙ୍କ କଥା କହିବାକୁ ଲାଗିଲେ। ନରେନ୍ଦ୍ର କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସମସ୍ତଙ୍କ ହୃଦୟରେ ଗଭୀର ରେଖାପାତ କରିଥିଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିଙ୍କୁ ସାକ୍ଷୀ ରଖି ସନ୍ନ୍ୟାସର ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କରେ। ଏବଂ ସବୁଠାରୁ ବଢ଼ିଆ କଥା ହେଲା ପିଲାମାନେ, ଯେ ପରେ ଜଣାପଡ଼ିଲା ଯେ ସେ ରାତିଟି ଥିଲା ଖ୍ରୀଷ୍ଟମାସ ଇଭ୍ର ରାତି। ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ ଯିଏକି ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ ରାଖାଲଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ ଯିଏକି ଅଟନ୍ତି ବାବୁରାମ, ସ୍ୱାମୀ ଯୋଗାନନ୍ଦ ଯୋଗେନ୍ଦ୍ରନାଥ ଅଟନ୍ତି ସେ, ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ତାରକନାଥ, ସ୍ୱାମୀ ତୁରିଆନନ୍ଦ ଯିଏକି ହରିନାଥ ତାଙ୍କର ନାମ, ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ଯିଏକି ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ଗୋପାଳ ବୋଲି ତାଙ୍କୁ ଜାଣନ୍ତି, ସ୍ୱାମୀ ଅଦ୍ଭୁତାନନ୍ଦ ଯିଏକି ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ଶାରଦା, ସ୍ୱାମୀ ସୁବୋଧାନନ୍ଦ ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର ଓ ସ୍ୱାମୀ ବିଜ୍ଞାନାନନ୍ଦ ହରିପ୍ରସନ୍ନ। ତ ପିଲାମାନେ ଏହି ହେଉଛନ୍ତି ତାଙ୍କର ସମସ୍ତେ ଶିଷ୍ୟ ଥିଲେ। ତୁମେ ଦେଖିପାରିବ ଏଇ ଫଟୋଟିରେ ମୁଁ ତୁମମାନଙ୍କୁ ସଂଗ୍ରହ କରିଛି ଦେଖାଇବା ପାଇଁକା, ଯେ ଏମାନେ ହେଉଛନ୍ତି ଶ୍ରୀରାମକୃଷ୍ଣଙ୍କର ପ୍ରକୃତରେ ଡାଇରେକ୍ଟ ଡିସାଇପଲ୍ସ, ମାନେ ଯେଉଁମାନେ ମୁଖ୍ୟ ତାଙ୍କର ଶିଷ୍ୟ ଅଟନ୍ତି। ଏକାଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ, ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନେ ପରେ ଯଥାବିଧି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସତେକି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହୋଇପଡ଼ିଲା। ତେଣୁ ଏମାନେ ସମସ୍ତେ ଥିଲେ ପିଲାମାନେ ଏକା ପଥର ପଥିକ। କଥା ହେଉଛି ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ, ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ ଏକାଠି ନ ହୋଇପାରନ୍ତି ଏହି ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା। ତେବେ ପିଲାମାନେ କହି ରଖେ ତୁମମାନଙ୍କୁ ଯେ ଏ ଯେଉଁ ଈଶ୍ୱରଙ୍କର ସେବା, ଯେଉଁ ଭକ୍ତି, ଯେଉଁ ପ୍ରକାରର ସନ୍ନ୍ୟାସୀ, ଯେଉଁ ପ୍ରକାରର ଯୋଗ ଧାରଣା ଧ୍ୟାନ, ଏ ସମସ୍ତ ପଥ ହେଉଛି ପିଲାମାନେ ସାଂସାରିକ ଠାରୁ ଅଲଗା। ତୁମକୁ କହି ରଖେ ପିଲାମାନେ ବିବେକାନନ୍ଦଙ୍କୁ ଦେଖିବା ତାଙ୍କର ବହୁତ ଆକର୍ଷଣୀୟ ତାଙ୍କର ଚେହେରା ଥିଲା, ଆଉ ସେଥିପାଇଁ ହୁଏତ ବହୁତ ମହିଳା ତାଙ୍କୁ ବହୁତ ଭାବରେ ଚେଷ୍ଟା କରିଛନ୍ତି ବିଭିନ୍ନ ପ୍ରକାରର ବାଟରେ ତାଙ୍କୁ ଭୁଲାଇବା ପାଇଁ, କିନ୍ତୁ ବିବେକାନନ୍ଦ କେବେ ହେଲେ ମଧ୍ୟ ତାଙ୍କର ମନ ଉଦ୍ବେଳିତ ହୋଇନଥାଏ। ଏବଂ ସବୁଠାରୁ ବଢ଼ିଆ କଥା ହେଲା ଯେ ଦିନେ ଗୋଟିଏ ସେ ନାରୀଙ୍କୁ କହିଥିଲେ ମଧ୍ୟ ଯେ ସେ ପ୍ରକାରର ଛୋଟ କଥାକୁ ଛାଡ଼ି ଭଗବାନଙ୍କ ଧ୍ୟାନରେ ଲୀନ ହୁଅନ୍ତୁ। ତେଣୁ ଏଇ ଅଦ୍ଭୁତପୂର୍ବ ଚରିତ୍ର, ଏଇ ଅଦ୍ଭୁତପୂର୍ବ ଆକର୍ଷଣୀୟ ଚେହେରା ମଧ୍ୟରେ ପଛରେ ଏତେ ବଡ଼ ଜ୍ଞାନ, ଏତେ ବଡ଼ ତାଙ୍କର ଧୈର୍ଯ୍ୟ, ତାଙ୍କର ସାହସ, ଯାହା ପିଲାମାନେ ଭାବିଲେ ଆମକୁ ଖୁବ୍ ଖୁସି ଲାଗେ ଯେ ହୁଏତ ଆଜିର ଏଇ ସମାଜରେ ପାଇବା ବହୁତ କଷ୍ଟ। ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ ଏକଥାଟି ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ। ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବଳ ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ୍ 2 ବର୍ଷ ଲାଗି ପଡ଼ିଲେ। ସାଙ୍ଗରେ ଥାନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ଉଡ଼ିଯାଇଥିବା ପକ୍ଷୀଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗିଥାନ୍ତି। ବୁଝିପାରୁଥିବ ପିଲାମାନେ, ଏଠାରେ ବୁଝେଇବାର କିଛି ନାହିଁ, ତୁମେ ନିଶ୍ଚିତ ରୂପରେ ପଢ଼ିକି ଜାଣିପାରୁଥିବ।
1886 ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଆଉ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। କାରଣ ସେ ମନେ ରଖିଥିଲେ ତାଙ୍କର ଗୁରୁ ତାଙ୍କୁ କ'ଣ କହିଥିଲେ, ତାଙ୍କ ଗୁରୁପିତା ତାଙ୍କୁ କ'ଣ ଜଣାଇଥିଲେ ଯେ ଏଇ ବିଶାଳ ବୁଭକ୍ଷ ଜନତାଙ୍କର ସେବା କରିବା, ଏଇ ଦରିଦ୍ର ନାରାୟଣଙ୍କର ସେବା କରିବା ହେଉଛି ତାଙ୍କର ପରମ ଉଦ୍ଦେଶ୍ୟ, ଯାହା ତାଙ୍କର ପରମ ଲକ୍ଷ୍ୟ। ତେଣୁ ଏଇ କଥାଟି ସେ ନିଶ୍ଚିତ ରୂପରେ ତାଙ୍କ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ ଏବଂ ମନେ ରଖିଥିଲେ। ସେଥିପାଇଁ ସେ ଏଇ ସନ୍ନ୍ୟାସୀର ରୂପ ଧରି ସେ କ'ଣ କରିଥିଲେ, ଦରିଦ୍ର ନାରାୟଣଙ୍କର ସେବା କରିବା ପାଇଁ ସେ ଆଗେଇ ଆସିଥିଲେ। ବାଟରେ ଅପ୍ରତ୍ୟାଶିତ ଭାବରେ ସେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କରିଥିଲେ। ସେ କିଏ ଜାଣ ପିଲାମାନେ, ମୁଁ କହୁଛି ହାତରସ ନାମକ ଗୋଟିଏ ଛୋଟ ଷ୍ଟେସନ ଯେଉଁଥିରେ ଷ୍ଟେସନ ମାଷ୍ଟର ଥିଲେ ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ଦେଖ, ସେ ହେଉଛନ୍ତି ପରମୁହୂର୍ତ୍ତରେ ଜଣାପଡ଼ିଲେ ଯେ ସେ ସ୍ୱାମୀ ସଦାନନ୍ଦ ଶରତ ଚନ୍ଦ୍ର ଗୁପ୍ତ। ସେ ହେଲେ ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ଏବଂ ସେ ଜଣେ ଯୋଗ୍ୟ ମଣିଷ। ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖକୁ ସେ ଅଙ୍ଗେ ନିଭେଇଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ ଆଉ ବରାହନଗରକୁ ଫେରିଆସିଲେ। ପିଲାମାନେ, ତୁମେ ଜାଣିଛ ଯେ ପ୍ରାୟ 31 ପ୍ରକାରର ରୋଗ ବିବେକାନନ୍ଦଙ୍କୁ ଥିଲା। ଡାଇବେଟିସ୍, କିଡ଼ନି ରୋଗ, ଆସ୍ଥମା, ଏଭଳି ବହୁତ ବଡ଼ ବଡ଼ ହେଉଛି ରୋଗର ସେ ପୀଡ଼ିତ ଥିଲେ। କାରଣ ତା'ର କାରଣ ଥିଲା ସେ ନିଜ ଶରୀରର ନିଜ ଦେହର ଯତ୍ନ ନେଉନଥିଲେ। ସଦା ସର୍ବଦା ଭଗବାନ, ସେବା, ସନ୍ନ୍ୟାସ, ଯୋଗ, ଧାରଣା, ଏଇ ବୁଭକ୍ଷ ଜନତା ଏମାନଙ୍କ ଚିନ୍ତାରେ ନିଜର ଶରୀର ସେ କ୍ଷୀଣକାୟ ହୋଇଥିଲେ ଏବଂ କହୁଛି ପରା 31 ପ୍ରକାରର ରୋଗରେ ସେ ନିଜକୁ ରୋଗାକ୍ରାନ୍ତ କରିପକାଇଥିଲେ। ତେବେ ପିଲାମାନେ, ଆଜି ଆମେ ଏତିକି ଯାଏଁ ପଢ଼ିବା। ଏଇ ଭିଡ଼ିଓଟିକୁ ଆମେ ଆହୁରି 2 ପାର୍ଟ ଆମର ଆସିବ। ଏଇଟା ପ୍ରଥମ ଭାଗ। ବଡ଼ ବିଷୟଟିଏ ପିଲାମାନେ, ତୁମମାନଙ୍କୁ ନିଶ୍ଚିତ ରୂପରେ ଟିକିଏ ବ୍ୟସ୍ତ ଲାଗୁଥିବ, କିନ୍ତୁ ଯଦି ତୁମେ ଧୀରେ ସୁସ୍ଥେ ଏ ଭିଡ଼ିଓଟିକୁ ପଢ଼ିବ, ଦେଖିବ ଏବଂ ଶୁଣିବ, ତୁମମାନଙ୍କୁ ଭଲ ଲାଗିବ ଏବଂ ତୁମକୁ ବିଷୟଟି ବୁଝା ମଧ୍ୟ ବଢ଼ିଯିବ। ତେବେ ବ୍ୟସ୍ତ ହୁଅନି ପିଲାମାନେ, ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଆଲୋଚନା କରିବା ତୁମକୁ ସହଜ କରିବା ପାଇଁକା। ଏବଂ ଆଜି ଆମେ ଏତିକିରେ ରଖୁଛେ, ପୁଣି ଦ୍ୱିତୀୟ ଭାଗ ଆମେ ବହୁତ ଜଲ୍ଦି ତୁମ ପାଖରେ ଆସି ପହଞ୍ଚାଇବା। ସେଥିପର୍ଯ୍ୟନ୍ତ ରହୁଛି ଦେଖ, ଏବଂ ଏଇ ବିଷୟର ୱାର୍ଡ଼ ନୋଟ୍ସ ବା ଯେଉଁ ମୋର କଠିନ ଶବ୍ଦାର୍ଥ ମଧ୍ୟ ଆମେମାନେ ପ୍ରସ୍ତୁତ କରିଛୁ, ଦେଖିନିଅ। ଶ୍ରୀରାମକୃଷ୍ଣ, ଯେ କି ଠାକୁର ଶ୍ରୀରାମକୃଷ୍ଣ ପରମହଂସ, ଦକ୍ଷିଣେଶ୍ୱର କାଳୀପୀଠର ସାଧକ ଏବଂ ବିବେକାନନ୍ଦଙ୍କର ଗୁରୁ। ଅନଭିଜ୍ଞ ଅର୍ଥାତ୍ ନ ଅଭିଜ୍ଞ ଅନଭିଜ୍ଞ ମାନେ ଅଭିଜ୍ଞତା ବିହୀନ, ଯାହାକୁ ଇଂରାଜୀରେ କହିବା ଏକ୍ସପିରିଏନ୍ସ ନଥିବା, ଏକ୍ସପିରିଏନ୍ସ ନାହିଁ। ଧାତ୍ରୀ, ସନ୍ତାନମାନଙ୍କୁ ଲାଳନ ପାଳନ କରୁଥିବା ଧାଇ, ଏନ୍ତୁଡ଼ିଶାଳ ଯେଉଁଠାରେ ସନ୍ତାନ ସନ୍ତତି ଜନ୍ମ ହୁଅନ୍ତି। ଦୃଢ଼ ମନ, ସ୍ଥିର ମନ, ନିର୍ବିକଳ୍ପ ସମାଧି ଯେଉଁ ସମାଧିରେ ବିକଳ୍ପ ନାହିଁ। ମୋଚନାର୍ଥେ ମାତ୍ରେ ମୋଚନ କରିବା ଅର୍ଥେ ଅର୍ଥାତ୍ ମୁକ୍ତ କରିବା ପାଇଁ ଜନତା ଜନାର୍ଦ୍ଦନ, ଲୋକମାନେ ହିଁ ଦେବତା। ପରିବ୍ରାଜକ ଭ୍ରମଣକାରୀ, ଅନୁଗାମୀ ମାନେ ପଛରେ ଯେ ଯାଏ ମାନେ ପଶ୍ଚାତଗାମୀ। ନିଗମ ପଥ ବାହାରିବା ପାଇଁ ମାର୍ଗ ବା ବାଟ ବା ନିର୍ଗମନ ପଥ, ଅପ୍ରତିଭ ଅର୍ଥାତ୍ ଅପ୍ରସ୍ତୁତ। ତାମସିକତା ମାନେ ତମଗୁଣ ସମ୍ପନ୍ନ। ସଂକଳ୍ପବଦ୍ଧ ମାନେ ପ୍ରତିଜ୍ଞାବଦ୍ଧ। ଭଲ ପାଇବା ଓ ସମର୍ପିତର ଶବ୍ଦ ହେଉଛି ଅନୁରକ୍ତ। ପାଦରେ ଚାଲି ଚାଲି ହେଉଛି ପଦବ୍ରଜ। ବାହୁଲ୍ୟ ଅର୍ଥାତ୍ ବହୁଳତା। କର୍ତ୍ତୃତ୍ୱ ମାନେ ପ୍ରାଧାନ୍ୟ। ଧୁନି ମାନେ ପିଲାମାନେ ଯେଉଁଠାରେ ନିଆଁ ଲଗାଇବା ସ୍ଥାନ ବା ଯେଉଁଠାରେ ଉଷ୍ମତା ଲଭିବା ସ୍ଥଳ। ଅନ୍ତରରେ ମାନେ ହୃଦୟରେ, ରଣଦୁନ୍ଧୁବୀ ମାନେ ଯୁଦ୍ଧକାଳରେ ବାଜୁଥିବା ବାଦ୍ୟବିଶେଷ। ଶୁକଦେବ ହେଉଛନ୍ତି ମୁନି ବ୍ୟାସଦେବଙ୍କର ପୁତ୍ର। ସମାଧି ହେଉଛି ଅଷ୍ଟାଙ୍ଗ ଯୋଗର ଶେଷ ଅଙ୍ଗ। ତେବେ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ଥରେ ଆମେ ବହୁତ ଜଲ୍ଦି ଦ୍ୱିତୀୟ ଭାଗ ନେଇ ଉପସ୍ଥିତ ହେବୁ। ରହୁଛି, ଧନ୍ୟବାଦ।